ଟ୍ରିପୁଲ୍ ମ୍ୟୁଟାଣ୍ଟ ଏପର୍ଯ୍ୟନ୍ତ ନୋଡାଲ୍ ଏଜେନ୍ସି ହେଉଛି NCDC, ସିଏ ଏପର୍ଯ୍ୟନ୍ତ କନଫର୍ମ କରିନାହିଁ ଟ୍ରିପୁଲ୍ ମ୍ୟୁଟାଣ୍ଟ କଥା, ତେଣୁ ତା ବିଷୟରେ ମତାମତ ଦେବା ଠିକ୍ ହେବନି। ମେଡିକାଲ୍ ବେଡ୍ ସ୍ଥିତି ଆମର ବହୁତ ଭଲ ଅଛି, ଆମର ବର୍ତ୍ତମାନ 11,000 କିଛି ଅଧିକା ବେଡ୍ ପ୍ରସ୍ତୁତି ଥିଲାବେଳେ ରୋଗୀ ସଂଖ୍ୟା ହେଉଛି 2,700, ତେଣୁ ଶଯ୍ୟା ସଂଖ୍ୟାରେ କିଛି ଅସୁବିଧା ନାହିଁ। ଅକ୍ସିଜେନ୍ ତ ଆପଣମାନେ ଜାଣିଛନ୍ତି ଆମ ରାଜ୍ୟ ସରକାର ବାହାରକୁ ବର୍ତ୍ତମାନ ପଠାଉଛନ୍ତି, ଆମର ପ୍ରଡକ୍ସନ୍ କାପାସିଟି ବହୁତ ଅଛି। ବାକି ଲୋକଙ୍କ ପାଖରେ ଯେଉଁ ପହଞ୍ଚିବ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ, ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ତାକୁ ଷ୍ଟ୍ରେଙ୍ଗଥେନ୍ କରାହେଉଛି। ତା ମାନେ ସିଲିଣ୍ଡର ଶୀଘ୍ର ରିଫିଲ୍ ହେବ, ଡାକ୍ତରଖାନାରେ ପହଞ୍ଚିବ, ସେଇ ଯେଉଁ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟଟାକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ବନ୍ଦୋବସ୍ତ ଚାଲିଛି। ତା ଛଡ଼ା ଆମେ ଯେଉଁ ଅକ୍ସିଜେନ୍ କନ୍ସେଣ୍ଟ୍ରେଟର୍ ଆମ ପାଖରେ ଅଛି, ଆହୁରି କିଛି କିଣା ହେବା ପାଇଁ ବନ୍ଦୋବସ୍ତ ଚାଲିଛି। ରଖା ହେଇଛି, ଲଜିଷ୍ଟିକ୍ ଆରେଞ୍ଜ କରି ରଖା ହେଇଛି, ସମସ୍ତଙ୍କୁ କୁହା ହେଇଛି ଜିଲ୍ଲାପାଳମାନଙ୍କୁ କେଉଁଠି ଘର ଆଇଡେଣ୍ଟିଫାଇ କରି ରଖିଲେ ଯେଉଁଠି ଆମେ ତୁରନ୍ତ 2-4 ଦିନ ଭିତରେ ଡାକ୍ତରଖାନା ଏଷ୍ଟାବ୍ଲିଶ୍ କରିପାରିବା, ସେ ଆଇଡେଣ୍ଟିଫାଇଡ଼୍ କରାହେଇକି ରଖା ହେଇଛି। ତା ଛଡ଼ା ମ୍ୟାନ୍ ପାୱାର୍ ମଧ୍ୟ ସେମାନେ ଏନ୍ଲିଷ୍ଟିଂ କରି ରଖିଛନ୍ତି, କେଉଁମାନେ ଆମେ ତୁରନ୍ତ ଡାକି ଆଣିକି ତାଙ୍କୁ ବ୍ୟବହାର କରିପାରିବା, ଯେଉଁ ଆଭେଲେବୁଲ୍ ପାରାମେଡ଼ିକ୍ସ ତାଙ୍କର ଲିଷ୍ଟିଂ କରିବାକୁ ମଧ୍ୟ କୁହାହେଇଛି। ତେଣୁ ପ୍ରସ୍ତୁତି ଠିକ୍ ଅଛି, ଯେତେବେଳେ ଆମର ବେଡ୍ ଆବଶ୍ୟକତା ଅନୁସାରେ ବଢ଼ା ଚାଲିବ।